ଏତେ ବଡ ନର୍କପୁରୀ ଉଦ୍ଧାର କରି ଆପଣ ମତେ ଆପଣ ସାଙ୍ଗରେ ଆପଣଙ୍କ ଘରକୁ ନେଇ ଆସୁଛନ୍ତି ନା? ଆରେ ନା ନା ସେଥିରେ ପୁଣି ମୋର ଗୋଟେ ମସ୍ତ ବଡ ସ୍ୱାର୍ଥ ଲୁଚି ରହିଛି ନା। ସେଟା ହବା କଥା। ଆଚ୍ଛା ଏ ଯେ ମୁଁ ତମ ନାଁ କଣ ବସେଇ ପାରିନି? ମୋ ନାଁ ହଉଛି ନନ୍ଦିନୀ। ଆଉ ପୁରା ନା? ନାଇଁ ଦରକାର ନାହିଁ। ତମ କିଏ ତମ ଘର କୋଉଠି ତମ ଘରେ ସବୁ କିଏ କିଏ ଅଛନ୍ତି ଏସବୁ ଜାଣିବା ମୋର ଦରକାର ନାହିଁ। ଠିକ ଅଛି। ମୋ ପାଇଁ କେବଳ ତମେ ନନ୍ଦିନୀ। ମୋହିନୀ। ଆଜିଠାରୁ ଏ ଘରେ ମୋ ପରିଚୟ ହେଉଛି କେବଳ ମୋହିନୀ। ଥ୍ୟାଙ୍କ ୟୁ ସୋ ମଚ୍। ତମେ ଯଦି କିଛି ଖରାପ ନ ଭାବିବ ତାହେଲେ ମୁଁ ଗୋଟେ ପ୍ରଶ୍ନର କଥା ପଚାରିଥାନ୍ତି। କଣ ଭାବି କଣ ପଚାର କଥା ପଚାରୁନାହାନ୍ତି? ଓଡ଼ିଶାରୁ ତମେ ଯାଇ କଲିକତାରେ କେମିତି ପହଞ୍ଚିଲ? ଲ ବାପ ସେ এই বাবুଙ୍କ ପାଇଁ ମୁଁ ଆଜି ଚରିତ୍ରହୀନା। এই ବାବୁଙ୍କ ପାଇଁ କଳଙ୍କର କଳଟିକା ମୁଣ୍ଡରେ ମୁଣ୍ଡେ ରାଜ ରାସ୍ତାରେ ମୁଁ ଘୁରି ବୁଲୁଛି। ଏଇ ବାବୁଙ୍କୁ ମୁଁ ଖୋଜୁଛି। ଏଇ ବାବୁଟାକୁ ଯୋଉଦିନ ଆଉ କିଛି କହିବା ଦରକାର ନାହିଁ। ମୁଁ ସବୁ ବୁଝିଗଲି। ଯାହା ବୁଝିପାରିଲେ ମୁଁ ତମକୁ କଥା ଦଉଛି ଏ ବାବୁଙ୍କୁ ଖୋଜିବାରେ ଆଜିଠାରୁ ମୁଁ ତମକୁ ସାହାଯ୍ୟ କରିବି। ଆପଣ ସତ କହୁଛନ୍ତି? ହଁ। ଇଏ ବାବୁ ଖୋଜିବାରେ ଆପଣ ମତେ ସାହାଯ୍ୟ କରିବେ? ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆରେ ଧନ୍ୟବାଦ ଦେବା ଦରକାର ନାହିଁ। ମୁଁ ତମକୁ କଥା ଦେଲି ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ଆଜ୍ଞା। ଆଚ୍ଛା ମତେ ଗୋଟେ କଥା କୁହ ତ। କହୁନାହାନ୍ତି। ଏଇ ଟିକେ ପୂର୍ବରୁ ତ ମତେ କହିଲ ତମ ଚରିତ୍ରରେ ଦାଗ ନ ଲଗେଇ ତମେ କିଛି ବି କରିପାରିବ। ହଁ ଆଜ୍ଞା। ତମେ ଯୋଉ ଥିଲ ସେଠି ଯୋଉ ଠିକ ସମୟ ନ ଯାଇଥାନ୍ତି ତମର ମୋ ସହିତ ଠିକ ସମୟରେ ଭେଟ ନ ହେଇଥାନ୍ତା ତାହେଲେ କେମିତି ତମ ଚରିତ୍ର ସୁରକ୍ଷିତ ରଖିଥାନ୍ତ? এই ছুরিরে ମୁଁ ତାକୁ ମାରି ଦେଇଥାନ୍ତି ନହେଲେ ମୁଁ ନିଜେ ମରି ଯାଇଥାନ୍ତି। এই ଗୋଟାଏ ଅସ୍ତ୍ର ଥିବା ପର୍ଯ୍ୟନ୍ତ ମୋର କେହି କିଛି କ୍ଷତି କରିପାରିବେନି। ଦରକାର ପଡ଼ିଲେ এই ଗୋଟାଏ ଅସ୍ତ୍ରରେ ମୁଁ ରକ୍ତର ନଦୀ ବୁହାଇ ଦେବି। ଏଇଟା ପୁଣି ତମ ପାଖକୁ କେମିତି ଆସିଲା? ସାଙ୍ଗରେ ନେଇକି ଆଇଥିଲି। ଆଉ ଜାଣିଛନ୍ତି এইটাକୁ ମୋ ଭାଇ ଏଇଟା ମତେ ଉପହାର ଦେଇଥିଲେ। ଯେତେବେଳେ ମୋ ଭାଇଙ୍କ କଥା ମୋର ମନେ ପଡ଼ିଯାଏ ମୁଁ ଏଇଟାକୁ ଖାଲି ମନ ଭରି ଦେଖେ। ମୋ ଭାଇଙ୍କ କଥା ବହୁତ ମନେ ପକାଏ। ଆଖି ସାମ୍ନାରେ ଆସି ଠିଆ ହେଇଯାଆନ୍ତି ମୋ ଭାଇ। ମୋ ମନ ଭିତରେ ଭରି ଦିଅନ୍ତି ଅଜସ୍ର ସାହସ। ମୋ ଭାଇ ରାଘବେନ୍ଦ୍ର ଜଗଦେବ।